जय जगन्नाथ बापी मु आपन नुआ ब्लॉग रे स्वागत करछि। आज आम आसु कौ लोकेशन को ना गोटे खतरनाक लोकेशन को आसु सी हूँ कौटी कतपत्र बुले कटक पड़े मिनिमम 8 किलोमीटर पछक बाकी रहा 35 किलोमीटर बर्तमान पूरा यहाँ मशानी जगह क्वांटिटी बुले देखी मशानी जगह रही बर्तमान आम से मशानी जगह को आसचु देखिए जे ये कौन गोटे अच्छी स्पीड बेली गोटे नहीं राति आम जो गाँ वाला कहले जे एठी गोटे किए स्त्री लोक ठिया होउची स्त्री लोक टर्निंग ऊपर कौन स्त्री लोक ठिया होउची एवं बाछुरी भी देखिया को लोक पाइछन एठी 2-3 जण भी एक्सीडेंट हेची तनो सही जिंसटी ऊपर हमें आइका कोन करिवो आकु देखिया गसु एटा सतक मिछ आ अभी हमें गूगल टाइम टा देखै दोछ आपन को बुले पासवर्ड केते होची 930295 930295 अभी आपन को हम टाइम देखै दोछु देखो टाइम आम आसु एति बेले ठीक अच्छे आप देखले टाइम था ठीक अच्छे चलतु बुले जा चलो चल शुरू जदि किए अच्छ मेसीन सिग्नाल दियो आम आपन किसी क्षति पहुँचे आसनी जदि आप किए अच्छा आस देखा करूँ मेसीन आसले हाँ आसतु आवाज आइला साउंड गोटे साउंड आइला गोटे लेडी साउंड आइला जदि अच्छा आपण साउंड होतला हम साउंड आपण जानि पाइलु किंतु किछि अछंती आपण आसन मेसिन सामना आसन बोले साउंड कोड आइला पाउंजी साउंड होला सेपट रु आसला को बडे सेपट काथ करू तो जानी से जदि आपण अछंती आसन देखन ठीक ना जदि अछंती देखन हम आपण किछि खछि पाजे आसिनु आए बुले को साउंड आसिला साउंड आसिला इति गोटे ए पड़े को पड़े बुले को साउंड आसिला साउंड चल जा भीतर जा मानो देखो को यदि आपण के अछंती हमको सिग्नल देखांतु आम जाने आप जदि अच्छे आप सिग्नल देखा जदि किए अच्छे आप सिग्नल देखा सेपटे सेपट सरकार जदि कि आप अच्छे सिग्नल देखा आम जानू आप अच्छा बोली आम जानी सारू सेपटे बुलूले जदि किए अच्छे आप सिग्नल देखा आम आपको किसी क्षति पहुँचा आसनु जस्ट गोटे एक्सपीरियंस नापी आसु एक्सपीरियंस नापी आसु ठीक अच्छे आसिले आम जानलु आप आसिले ठीक अच्छे आप ठीक अच्छे आप ठीक ऊपर ठीक अच्छे आप जानलु आप अच्छा चले ये ना मुझे मेसीन थोड़ी दूचे ये आम कौन क्षति पहुँचा तो आप आसनु आप आम देखीजु आप से बाटे क्रॉस कर गले आम देखीजु ये फोकस कर देला को फोकस कर देला ये आसो तो आप लाइट आम मेसीन में सिग्नल देखा सिग्नल दिंतु आप अच्छे सिग्नल देखा सिग्नल दिंतु ये अच्छे हाँ ठीक अच्छे आम पाइलु आप सिग्नल सिग्नल पाइलु मैं थोड़ी मेसीन
ଆସନ୍ତୁ ମେସିନ୍ କାତି ଆସନ୍ତୁ। ଆପଣ ଗୋଟେ ପୁରୁଷ ନା ମହିଳା? ଯଦି ପୁରୁଷ ତାହେଲେ ଆମକୁ ଯଦି ପୁରୁଷ ଆପଣ ଆମେ ଅରେଞ୍ଜ ଲାଇଟ୍ ଜଳାନ୍ତୁ। ଯଦି ମହିଳା ଗ୍ରୀନ୍ ଲାଇଟ୍ ଜଳାନ୍ତୁ। ଗ୍ରୀନ୍ ଲାଇଟ୍ ଜଳାନ୍ତୁ। ଗ୍ରୀନ୍ ଲାଇଟ୍ ଜଳାନ୍ତୁ। ହଁ ଜଳାନ୍ତୁ ଜଳାନ୍ତୁ ଗ୍ରୀନ୍ ଲାଇଟ୍। ଗ୍ରୀନ୍ ଲାଇଟ୍ ଠିକ୍ ଅଛି। ଆପଣ ଗୋଟେ ମହିଳା ଆମେ ଜାଣିପାରିଲେ ମହିଳା। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଖାଲି ଜଷ୍ଟ ଗୋଟେ ଏକ୍ସପିରିଏନ୍ସ କରିବାକୁ ଆସିଛୁ। ଖାଲି ଆପଣ ଅଛନ୍ତି ନା ନାହିଁ ଆମେ ଶୁଣିଥିଲୁ ଗାଁ ବାଲା କହୁଥିଲେ ଯେ ଆପଣ ଏଠି ରାତିରେ ହଇରାଣ କରୁଛନ୍ତି। ଏଇଟା ସତ ନା ମିଛ? ଯଦି ସତ ତାହେଲେ ଆପଣ ଗ୍ରୀନ୍ ଲାଇଟ୍ ଜଳାନ୍ତୁ। ଯଦି ମିଛ ତାହେଲେ ଅରେଞ୍ଜ ଲାଇଟ୍ ଜଳାନ୍ତୁ। ଜଳାନ୍ତୁ। ଆପଣ ଜାଣନ୍ତୁନି ଆମେ ଆପଣ କିଛି କରିବୁନୁ କି ଆମର କିଛି କ୍ଷତି କରନ୍ତୁନି। ଆପଣ ତାହେଲେ ଆପଣ ତାଙ୍କର କ୍ଷତି ପହଞ୍ଚାଉଛନ୍ତି। ঠিক আছে আমি পলাউଛୁ। ଆପଣ ଖାଲି ସିଗ୍ନାଲ ଦେଖେଇ ଦେଲେ ଆମେ ପଳେଇବା। ଖାଲି ସିଗ୍ନାଲ ଦେଖେଇ ଦିଅନ୍ତୁ ଆପଣ ଅଛନ୍ତି। ସେ ଟର୍ଚ୍ଚ ମାରିଛି ମଶାଣିକୁ ସେଠି କିଛି ବସିଲା ଲାଗୁଛି। ହେଇକି ଦେଲା ଭଳିଆ ଉପରେ ଦୁଃଖିଲା ଉପରେ ଦୁଃଖ ଶୁଖିଲା ଉପରେ ଦୁଃଖ ଶୁଖିଲା ଉପରେ ଦୁଃଖ ଶୁଖିଲା। ତାହେଲେ ଟର୍ଚ୍ଚ ତଳେ ରଖି ଖାଲି ସିଗ୍ନାଲଟା ଦିଅ। ଟର୍ଚ୍ଚ ତଳେ ରଖି ସିଗ୍ନାଲଟା ଦେଖିବା। ଯଦି ଅଛନ୍ତି ଆପଣ ଆସନ୍ତୁ ସିଗ୍ନାଲ ଦେଖନ୍ତୁ। କିନ୍ତୁ ଆମେ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରୁଥିଲୁ ଯେତେବେଳେ ଆସିଥିଲା ସେତେବେଳେ ଦେଖେଇଲା। ତାପରେ ଏବେ ଟର୍ଚ୍ଚରେ ମଶାଣି ବୁଟି ମାର ସେ ମଶାଣି ବୁଟିକି ବସିଲା ଭଳିଆ ଲାଗୁଛି। ଦେଖିଲୁ ଚକିଲାରେ ସେ ଗଛ ଉପରେ ପଳେଇଲା ସାଙ୍ଗେ ସାଙ୍ଗେ ପଳେଇଲା ସେଠୁ। ସେପଟେ ମଶାଣିଟା ଅଛି ନା ସେପଟେ ଆମେ ମଶାଣି ପାଖକୁ ଯିବା। ଆଗରେ ମଶାଣିଟା ଅଛି ନା ମଶାଣି ପାଖକୁ ଯିବା। ମଶାଣି ପାଖକୁ ଦେଖିବା। ଏଇଟା ହଉଛି ମଶାଣି। ଏଇଟା ମଶାଣି। ଏଇ ଜାଗାରେ ହିଁ ଲୋକ ଡରନ୍ତି ବେଶୀ। ଏଇ ଜାଗାଟା ଏଇ ଦେଖ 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 ଟିକେ ଦେଖ ବଣ୍ଟି ଦେଖା ଏଇ ଦେଖେଇଲା ଏଇ ଦେଖେଇଲା କୋଉଠି କୋଉଠି କାଇ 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 କୋଉଠି ଏଇ ତଳୁ ଟିକେ ସେଇ ଗଛରେ। ଆସ ଆସ ସେଇଠିକି ଯିବା। ତ ଟର୍ଚ୍ଚ ନେଇକି ଆଗକୁ ଆସ। ଆମେ ଆସି ପହଞ୍ଚିଲୁ ମଶାଣିରେ। ଏଇଟା ହଉଛି ମଶାଣି ତାଙ୍କର। ମଶାଣି ଏଣ୍ଟ୍ରି କରୁ କରୁ ଦେଖେଇଲାଣି ବୁଲୁ ଭାଇ। ଏଇଟା ମଶାଲ ଦାନ୍ତ। ହଁ ମଶାଣି କେମିତି ଦେଖେଇଲାଣି ଆସୁ ଆସୁ କଣ ଦେଖେଇଲେ। ଆଉ ଦେଖିବନି ତା ଜାଗାଟା ଏଇଟା ଜାଗାଟା ଏଇଟା ସେ ଦେଖିବନି ଏଇଟା କଣ ରହିବ କି? ଆପଣ ଯଦି କିଏ ଅଛନ୍ତି ଆମ ମେସିନରେ ସିଗ୍ନାଲ ଦେଖାନ୍ତୁ। କିଏ ଅଛନ୍ତି ସିଗ୍ନାଲ ଦେଖାନ୍ତୁ। ଏଇ ପଟି ଆସିଲେ ସେଇ ସେଇ ମୁଁ ଯୋଉ ଟର୍ଚ୍ଚ ମାରିଛି। ଏଇ ଯାନି ଆଉ ଯାନି ଯାନି ପଳେଇଆ। ଆବାଜ ହଉଛି ଏଇ ଗୋଟେ କଣ ଗୋଟେ ଆବାଜ ହଉଛି କଣ ଗୋଟେ ଆବାଜ ଆସିଲା ନାଇଁ। ନା ନା ସେଠି ଦେଖେଇଲା ଏଣ୍ଟ୍ରି କରୁ କରୁ ଦେଖଉଥିଲା। ଦେଖୁ ନାଲ ପୁରା ଦେଖି ପଳଉଛି। ନା ନା ସେଇଟା ନୁହଁ ଷ୍ଟେ ହେଇକି ରହିବ। ମତେ ଲାଗୁଛି ସେ ଗଛ ଉପରେ ଗୋଟେ ଲାଗିଲା ଲାଗୁଛି। ଯଦି କିଏ ଅଛନ୍ତି ଆପଣ ଆମକୁ ସିଗ୍ନାଲ ଦେଖାନ୍ତୁ। କିଏ ଯଦି ଅଛି ଦେଖାନ୍ତୁ ଆମେ ଜାଣିବା ଆପଣ ଅଛନ୍ତି। କଣ ଗୋଟେ ଖଡ଼ କରିଲା କଣ ଖଡ଼ କରିଲା ଏଇଠି ସିଗ୍ନାଲ ଦେଖୁଛି ବୋଲି ଆମେ ଏଣ୍ଟ୍ରି କରୁ କରୁ ଦେଖେଇଲା। ବୁଲେ ସେ ଗଛରେ ଗୋଟେ ବସିଥିଲା ବା ନା କୋଉ ଗଛ କୋଉଠି ଉପରୁ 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 କଣ ଓହ୍ଲେଇଲା ସେଗୁଡା ତ ଲାଗିଲା। ମାଲ ତଳୁ ମାଲ ତଳୁ ମାଲ ତଳୁ ମାଲ ତଳୁ ମାଲ ଅଛି ଅଛି ଅଛି।
କୋଉଠି ଏ ବୁଲେ ସେ ଘର ଭିତରେ ମତେ ଟିକେ ବସିଲା ଭଳିଆ ଲାଗୁଛି ଏଇ ଘରେ ବସିଲା ଭଳିଆ ଲାଗିଲା ବସିଲା ଭଳିଆ ଲାଗିଲା ଏଇଠି ଏଇ ଜାଗାରେ ସେପଟେ ଦେଖିଲେ ଏପଟେ ଦରକାର ହୁଏ କୋଉଠି উপরে ଦେଖିଲେ ଯଦି କିଏ ଅଛନ୍ତି ଆପଣ ଆମ ସିଗ୍ନାଲ ଦେଖାନ୍ତୁ ସିଗ୍ନାଲ ଦେଖାନ୍ତୁ ନା ସମୟ ରଖୁ ଆମେ ତଳକୁ ଯାଉଛୁ ନା ତଳକୁ ଯାଉଛୁ ଭାଇ କୋଉଠି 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 କୋଉଟା ଏଇ ସେଟା କଣଟା କି ବୁଲେ ରୁହ ମାଡ଼ି ଯାଉନି ବୁଲେ ରୁହ ଖାଲି ମାଡ଼ି ଯାଉଛୁ କଣଟା ଗୋଟେ ବସି ଯାଉଛି ବୁଲେ ବୁଲାଇ ଯାଉ ଲାଗାନି ପକେଇଲୁ ଏଠି ଯଦି କିଏ ଅଛନ୍ତି ସିଗ୍ନାଲ ଦିଅନ୍ତୁ ସେ ଗଛ ପାଖରୁ ଲାଇଟ୍ ପାଇଲା ଏଇ ସେଠିକି ସେଠୁ ଠିଆ ହେଇଛି ବୁଲେ ସେଠୁ ଠିଆ ହେଇଛି ସେ ପଳେଇଲା ସେଇ ଗଛ ଭିତରୁ ନା ଗଛ ଭିତରୁ ପଳେଇଲା ଗଛ ଭିତରେ ଠିଆ ହେଇଛି ଲାଗୁଛି ଗଛ ଏଇ ସାଇଡରେ ଗଲା ଭିତରକୁ ସେଠୁ ଟିକେ ଠିଆ ହେଇଥିଲା ଆଗକୁ ଯାଉନି ବୁଝାଉନି ନା ଆଗକୁ ଯିବାନି ନାଇଁ ଏପଟେ ଲାଗୁଛି କି ଠିଆ ହେଲା ବେଳେ ଆଗକୁ ସିଆଡ଼େ ଯିବା ଛିଡ଼ା ଦେଖୁଛି କୋଉଠି ଏସବୁ ବର୍ଷା ବର୍ଷା ନଛି ସେଠୁ ଠିଆ ହେଇଥିଲା କେତେ ଗଲା ବର୍ଷା ନୁହଁ ବର୍ଷା ଗଛ ବର୍ଷା ହଁ ଏ ମନକୁ କିଛି ନଥିଲା ଏ ଜାଗା ବହୁତ ଅକଡ଼ ଭଲ ଅଛି ଦେଖିଲେ ଭଲ ଏଇପଟେ ଆସ ଦେଖି ନା ସେ ଯାଆନା କଣ ସିଗ୍ନାଲ ଖାଲି ମଶାଣି ପାଖି ଟିକେ ଦେଖେଇଥିଲା ଦେଖି ଯା ନା ଯାଆନା ଜାନ ଏଇ ଜାନି ତଳକୁ ଯାନି ଏଇ ଉପରୁ ବୁଲେଇ ପଳେଇ ଆସ ଉପରୁ ଗୋଟେ ଆବାଜ ଆଇଲେନି ହେ ଆସ ପଳେଇ ଆସ ଦେଖି ଦେଖି ଯିବା ଆରେ ଉପରୁ ଆବାଜ ଗୋଟେ ଆଇଲାଣି କଣ ତ ଥଟା ଲାଗିଛି ଏଇ ଗଛ ପାଖରୁ ତ ଆଇଥାନ୍ତା ନା ଉପରୁ ଆବାଜ କଥା ଉପରୁ ଗୋଟେ ଆବାଜ ଆସିଲାଣି ଆରେ ଉପରୁ ଆସିଲାଣି ତ ଯିବା ସେଇଠି ଉପରୁ ଆବାଜ ଗୋଟେ ଆଇଲାଣି କଣ ବଡ଼ ଟର୍ଚ୍ଚଟା କୋଉଠି ଅଛି ଏ ପଛରେ ମାର ହେଇ କହୁଛି ଚାଲ ଚାଲ ଏଇ ଚାଲ ପାଣି କିଏ ଡେଇଁଲା ନା କଣ ହଁ କିଏ ମୁଁ କହୁଛି ଗୋଟେ ଆବାଜ ଆଇଲାଣି ସେଟା ଆବାଜ ଆଇଲାଣି ପାଣି ତ କୋଉଠି ହଲବନି ସେଠି ଗୋଟେ ଆବାଜ ଆଇଲାଣି ସେଠି ଗୋଟେ ଆଇଲାଣି ମୁଁ କହୁଛି ପଥର ଅଛି ପଥର ସିଗ୍ନାଲ ଦେଖ ଆଚ୍ଛା ସେ ସିଗ୍ନାଲ ଅଲରେଡ଼ି ଦେଖେଇ ସାରିଲାଣି ସେପଟେ ଗୋଟେ କେଁକିନା କ'ଣ ଆବାଜ ଆଇଲା ସେ ପାଣି ଫୋପାଡ଼ିଲାଣି ଆଚ୍ଛା ହଁ କୋଉଠି ଟିକେ ହଲେନି ପାଣିରେ କିଛି ଆବାଜ ନାହିଁ ସେପଟେ ଆଚ୍ଛା ଯଦି କିଏ ଅଛ ତାହେଲେ ଆମେ ସିଗ୍ନାଲ ଦେଖାଅ ଏଇ ଆଗକୁ ଟିକେ ଆମେ ସେଥିରେ କିଏ ବସିଥିଲା ଗୋଟେ ଗଲା ସାଙ୍ଗେ ସାଙ୍ଗେ କ୍ରସ୍ କରି ଗଲା ମାଲ ସିଗ୍ନାଲ ଦେଖିଲା ସିଗ୍ନାଲ ଦେଖା ଦେଖିକି ଅଛି
ବୁଲେ ଗୋଟେ ଟର୍ଚ୍ଚ ନେଇକି ଟର୍ଚ୍ଚ ବାଟଟା କୋଉ ବାଟଟା ଏଇ ବାଟଟା ପଛେ ଯିବ ଆସିବ ସାର୍ देखी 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 जा अबे से रोड जाई से गोटे क्रॉस करी गला धलाटा किए मु कहूँ गोटे क्रॉस करी गला ଆମେ ତ ଆସିନୁ କାହାର ଗୀତି ए आई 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 पळ्या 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 ए पळ्या पळ्या आई आ पळ्या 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 मेसिन दे मेसिन दे जागा खतरनाक जागा खतरनाक जागा भूल बुझ कलानी पळ्या पळ्या गछरा देखो तो ये गछटा गछरा केमती ये गछर से खजुरी गछ तो गेट जोर देला आउ सेठी गोटे कि बसते ना बुले से बस बसी आज क्रॉस करी गला आ साहस होन जीवा साहस हो दी जीवा এটা মোডি এই টানা জোর है ना चौड़ा है এইটা হচ্ছে তো अबे এইটা অন করুন তো অফ করে দেই কোটা দেখি না কি অটোমেটিক হবে তুই দেখো দেখো না ଆମେ ବାହାରକୁ ଯାଉଛୁ ମୋତେ କାଳେ ଡାଉଟ୍ ଲାଗୁଛି ସେପଟେ ସେଇପଟେ କୁଆଡ଼େ ବସିବା ଭଳିଆ ଲାଗୁଛି ସେପଟେ ଯୋଉ ଗଛଟା ଦେଖିଲୁ ଡୁବ କରିବା ପାଣି ଫୋପାଡ଼ିଲା ଏଇ ଗଛଟା କେମିତି ଦେଖାଯାଉଛି ଏଇ ଗଛଟା କେମିତି ଦେଖାଯାଉଛି ଗଛଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଦେଖିଲେ କେମିତି ଗଛଟା କେମିତି ପୁରା ଗୋଟା ପତ୍ର ନାହିଁ ନା ବୁଲେ ଗୋଟେଲେ ପତ୍ର ନାହିଁ ସେ ହେଇ ଏଇଠୁ ଏଇଠୁ କ'ଣ ଗୋଟେ ସାଉଣ୍ଡ ହେଲା କୋଉଠି କୋଉଠି ଏଇ ଗଛ ପାଖରୁ ଏଇ ଗଛରେ ହଁ ଆବେ ଗଛର ସାଉଣ୍ଡ ହେଲା ବେ ହଁ ହଁ ଗଛ ଓହ୍ଲେଇଲା ଭଳିଆ ଲାଗିଲା ଓଲେ ଏବେ କହୁଛି ସେପଟେ ଯାଇଛି ସେପଟେ ସେପଟେ କ୍ରସ୍ କଲା ସେପଟେ କ୍ରସ୍ କଲା ସିଏ ସେପଟେ ଗୋଟେ କ୍ରସ୍ କରି ଗଲା ଗୋଟେ ଆଉ ଟିକେ ଆଗରୁ ଆବାଜ ବି ଆସୁଥିଲା ସେ ଖଜୁରୀ ଗଛ ପାଖରେ ଯେମିତି ସାଉଣ୍ଡ ହେଲା ଏଇଠି ବି ସେମିତି ହେଲା କେମିତି ସାଉଣ୍ଡ ହେଲା ହଁ ହଁ ଏଇ ହୁକା ହୁକା ଅଲଗା ପ୍ରକାର ହଁ ମେସିନ୍ ଆରେ ସେ ଆମ ଦୂରରେ ଅଛି ମେସିନ୍ ପାଖରେ ଦେଖେଇବ ପୁରା ପାଖକୁ ଆସିଲେ ସେଠି କେମିତି ଦେଖେଇଲା रोड टा भाई डेंजरियस रोड यही रोड रे के बाहर ए रोड रे बाहर ए रोड रे बाहर लोक भाई बुलाई मते लागो से केटे बसिला वाला मते गछरे ତା ଜାଗା ସେ ଥାଉ गछरे बसिला वाला लागो डिस्टर्ब କଲାନି କି ଆମ ଆଗକୁ ମାଇକ ଆସିଲାନି ଲାଇଟ୍ ପାଖ କାଇଁ हम तो लाइट पाखକୁ गछरे गछरे केटे बसिला वाला लागो ଥାଉ ସେ ଆମ ଲାଇଟ୍ ପାଖକୁ ଆସିଲାନି ନା ଜାଗା ଟା ଦେଖୁଛନ୍ତି କେନା ଡେଞ୍ଜରିୟସ୍ ଜାଗା ହେଇଛି ଏ ये ढेला फेला आवाज को मारलानी ଢେଲା ମାଡ଼ ଟାଇପ୍ର ହେଲା हां ढेला ढेला फेला मारले ଯିବା रे ଆମେ चलो वीडियो एडिट करे आसो थियाउ वीडियो एडिट करे ଆମେ ଆପଣ ଦେଖିଲୁ ଆମକୁ ସେ ଆମେ ଦେଖିଲୁ ବାଟରେ କୋଉଠି ସେଠି ଗୋଟେ ଦେଖିଲୁ କୋଉଠି ସେଇ ଗଛ ପାଖରେ ଖଜୁରୀ ଗଛ ପାଖରେ ବି ଗୋଟେ ମଶାଣି ପାଖରେ ବି ଆମେ ସିଗ୍ନାଲ ଦେଖିଲୁ ଏ ଘରେ ବି ଦେଖେଇଲା କିନ୍ତୁ ଆମକୁ ଯେ ଢେଲା ଫେଲା ସବୁ ଆଇଲାଣି ଆମେ ପୁରା ସତ ତ ଦେଖିଛୁ ଖଜୁରୀ ଗଛ ଡୁଲଡାଲ ହେଲା ବୁଲେଇ କୁହ ତମେ କଣ ଦେଖିଲ ନାଇଁ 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 କିଛି ନାହିଁ କିଛି ନାହିଁ ତୁମେ ଭୟ କରିବା ନାହିଁ ସେ ତାର ସିଗ୍ନାଲ ଦେଖେଇବନି ସେ ତାର ଏଇ ଏରିଆରେ ଅଛି ବର୍ତ୍ତମାନ ବର୍ତ୍ତମାନ ଜଣା ପଡୁଛି ଆଉ ମୁଁ ଦିଥର ଦେଲା ସେ ଗଛ ଉପରେ ଖଜୁରୀ ଗଛ ଉପରେ କି ଚଢିଲା ଭଳିଆ ଲାଗିଲା ହଁ ଏଠି ଗୋଟେ କି ଢେଲା ନାଇଁ ସେ ନଈ କୂଳରେ ଯେ ଗଛ ମୂଳେ ନଈରେ ସେ ତମେ ଯୋଉଟା କହୁଛ ସେଟା ପାଣି ଆବାଜ ଆଉ ପାଣି ଆବାଜ ପୁରା ଆମ ଡର ମାତ୍ରେ ପାଣିଟା ହଲିଛ ନାହିଁ ପାଣି ସ୍ଥିର ଥିଲା ପୁରା ପୁରା ସ୍ଥିର ପାଣି ହଁ ହଁ ବୁଝିପାରୁଛ ସେଟା ପାଣି ଆବାଜ ନୁହଁ ହଁ ପାଣିରେ କଣ ଏମିତି ଘାବ କିନା ଡେଇଁବ ଆବାଜ ହବ କି କେବେ
ହଉ ଥାଉ। ତାହେଲେ ଲୋକମାନେ ଯାହା କହୁଥିଲେ ନା, ତାହେଲେ ଠିକ ଅଛି, କିନ୍ତୁ ଆମ ସାମ୍ନା ଆମେ ଦେଖି ପାଇଲୁନୁ କି ଆମ ଇଏକୁ ଆସିଲା ମେସିନ, କିନ୍ତୁ ଆମକୁ ଆଭାସଟା ହେଲା ସେ ଦେଖିଲ ଗୋଟେ କିଏ ଗୋଟେ କ୍ରସ୍ କରି ପଳେଇଲା, ଅଛି ଗୋଟେ କିଏ ଗୋଟେ କ୍ରସ୍ କରି ପଳେଇଲା। ବଣ୍ଟି କଣ କହିବ? ବଣ୍ଟି ଆମ କ୍ୟାମେରା ଧରିଥିଲା, ସେ କଣ କହିବ? ଆମେ ତ ଆସିଥିଲୁ ଆଜି, ଏଠି ପ୍ରଥମ ଦିନ ଆମର। ଏଠି ଗଛରେ ଟେକାପତ୍ର ପଡିବା, ବାକି ପୋଖରୀ ଯୋଉ ନଈଟି ଅଛି ସେଠି ପାଣି ସ୍ଥିର ଥିବା ଭିତରେ କିଏ ଡେଇଁ ପଡିବା, ଏମିତିଆ ସବୁ ଦୃଶ୍ୟ ହଉଛି ଆମ ସାମ୍ନାରେ। ଆଉ ଏଠି ଲୋକମାନେ ଯାହା ବି କହୁଥିଲେ ଏଇଟା ସତ କଥା। ଆମେ ବି ଆସି ଦେଖିକିରି ଆଜ୍ଞା ଆମକୁ ବି ଡର ଲାଗୁଛି, ଆମ ଦେହ ହାତ ଆଜ୍ଞା ଶୀତେଇ ଯାଉଛି। ଆଉ ବାକି ବଡ ଭାଇ ଅଛନ୍ତି। ରୂପାଇ କହ କଣ କଣ ହେଲା ତୋ ସାଙ୍ଗରେ? ଆମେ ଆଜି ବହୁତ କିଛି ଦେଖିଲୁ, କିନ୍ତୁ ଗଛ ଉପରେ କିଛି ପାଣିରେ କିଛି ଜଣେ ଗଛରୁ ଓହ୍ଲେଇବା, ଯିବା ଆସିବା, ଏତେ ବି କେବେ ଆମେ ଆଜି ବିଶ୍ୱାସ କରୁନଥିଲୁ। ଆଜି ଯୋଉ ଆକ୍ଚୁଆଲି ଏଇଟା ହିଁ ସତ କଥା, ଏଇ ଜାଗାଟା ହିଁ ସେଇଆ। କିନ୍ତୁ ଏଇ ମେସିନ୍ ଘର ଭିତରେ ବି କିଛିଟା ସାଉଣ୍ଡ ହେଲା। ଘର ଭିତରେ କିନ୍ତୁ ଆମେ ପଶୁ ପଶୁ ମେସିନ ତାପରେ ଆଉ ଦେଲା ଦୌଡ଼ିକି ପଳେଇଲା, ଦୌଡ଼ି ପଳେଇଲା। ଆଜି ବହୁତ କିଛି ଆକ୍ଚୁଆଲି କ'ଣ ଆମେ ତ ଆସିଥିଲୁ ଆପଣଙ୍କୁ ଦେଖେଇବାକୁ, ଆମେ ଆକ୍ଚୁଆଲି ଯାହା ଟିକେ ଫିଲ୍ କଲୁ ସେ ଜିନିଷଟା ତ ଫିଲ୍ଟା ଆପଣଙ୍କୁ ତ ଦେଖେଇ ପାଇଲୁନି ନା, ତ ଆପଣଙ୍କୁ ଆମେ କିଛିଟା ଗୋଟେ ଦେଖେଇଲେ ହିଁ ଆମ ମନଟା ଟିକେ ଖୁସି ହେବ, ବିଶ୍ୱାସ କରିବେ, ବିଶ୍ୱାସ ଲାଗିବ। କିନ୍ତୁ ଆପଣ ଆମେ ତ ଫିଲ୍ କରିପାରିଲୁ, ଆମେ ତ ଦେଖିପାରିଲୁନି ନା, ତ ଆମେ ଯେତେବେଳେ ଦେଖିବୁ ଆପଣଙ୍କୁ ଦେଖେଇବୁ ସେଗୁଡ଼ା ଟିକେ ଆମକୁ ବି ଫିଲ୍ ହେବ, ଭଲ ଲାଗିବ ଯେ କ'ଣ ଗୋଟେ ଜିନିଷ କୋଉଠି ଗୋଟେ କିଛି ଅଛି। ଆମେ ତ ଖାଲି ଫିଲ୍ କରିପାରୁଛୁ। ଏଠି ଢେଲାଟା ଯେମିତି ସେ ଗଛରୁ କିଏ ଗୋଟେ ପଡ଼ିଲା, ସେ ଗଛରୁ ଗୋଟେ କିଏ ଓହ୍ଲେଇଲା ଭଳିଆ ଲାଗିଲା, ପାଣି ଗୋଟେ କେମିତି ଡେଇଁଲା ଭଳିଆ ଲାଗିଲା, ଘର ଭିତରେ କିଏ ଗୋଟେ ଦୌଡ଼ିଲା, ତ ସେ ସବୁ ହଉ ଦେଖିବା। ହଉ ଆମେ ଏତିକି ରହିଲୁ, ଏବେ ତ 3ଟା ଖଣ୍ଡେ ବାଜିଲାଣି, ଆମେ ଯାଉଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।